ଆଜି ମନ ଭାରି ଦୁଃଖ। ଘରେ ଏଣ୍ଡୁରି ପିଠା ହେଉଛି କିନ୍ତୁ ମୁଁ ନାହିଁ ସେଠି ଖାଇବା ପାଇଁ। ପର୍ବପର୍ବାଣୀରେ ଦୂରରେ ରହିଲେ ଭାରି ବାଧେ। ସେଇ ଦୁଃଖରେ ମୁଁ ପଳେଇଲି ଶୁଖୁଆ ଆଣିବା ପାଇଁ ବାହାରକୁ। ଶୁଖୁଆ ଆଣିକି ଲୁଣ ହଳଦୀ ଦେଇକି ଭାଜୁଥିଲି। ସ୍ୱାମୀ ଶୁଖୁଆ ଗନ୍ଧରେ ଲାପଟପ୍ ନେଇକି ଦୌଡ଼ିକି ପଳେଇଲେ ସାଙ୍ଗ ଘରକୁ କାମ କରିବା ପାଇଁ। କାହିଁକି ନା ତାଙ୍କୁ ଶୁଖୁଆ ପସନ୍ଦ ନୁହଁ। ମସଲା ଦେଇକି ଶୁଖୁଆ ବନେଇଲି। ସ୍ୱାମୀଙ୍କ ପାଇଁ ଅଣ୍ଡା ଭାଜିଲି। ଦହି ପଖାଳ ଶୁଖୁଆ ଲଗେଇକି ଲଞ୍ଚ କଲି। ତାପରେ ଦୁଇ ଜଣ ବାହାରିଲୁ ବାହାରକୁ। ଜିନିଷ କିଣିବାର ଥିଲା। ଦୋକାନରେ ପହଞ୍ଚି ଜିନିଷ କିଣି ନେଲୁ। ତାପରେ ମୁଁ ଗଲି ବାହାରକୁ କଫି ପିଇବା ପାଇଁ। ଥଣ୍ଡା ଦିନରେ କଫି ପିଇବାର ମଜା ଅଲଗା ପ୍ରକାର। ଡିନରରେ ବନେଇଲି ଉପମା ହେଇକି ସାମ୍ବାର। ଦୁଇ ଜଣ ମିଶିକି କଥା ହେଇକି ଡିନର କରୁଥିଲୁ। ଡୋର ବେଲ୍ଟା ବାଜିଲା। କିଏ ଆସିଲା ନା ଘରକୁ ପିଠା ଆସିଲା। ପିଠା ଦେଖି ମୋ ମନ ଯେଉଁ ଖୁସି ହେଲା ଆଉ କୁହନ୍ତୁନି। ଆଶାଟା ପୂରଣ ହେଲା। ପିଠା ଦେଇଛି ମୋ ସାଙ୍ଗ ମାମା, ତାକୁ ବହୁତ ବହୁତ ଧନ୍ୟବାଦ।